ପିଲାମାନେ ଆମେ ଆଜି ଗରମ ଜିଲାପି କବିତାଟିକୁ ଅଭିନୟ ସହ ଆବୃତ୍ତି କରିବା। ଏକ ଦିନରେ ମୁନା ଭାଳଇ କେମିତି କାହାକୁ କହି କି ବାଟ କଲେ ପାଇବି ମୁହିଁ ଗରମ ଜିଲାପି ଖାଇ ଏକ ଦିନରେ ମୁନା ଭାଳଇ କେମିତି କାହାକୁ କହି କି ବାଟ କଲେ ପାଇବି ମୁହିଁ ଗରମ ଜିଲାପି ଖାଇ ମାକୁ ମୁହିଁ କହିଲେ କିସ ହୋଇ ସେ ଯିବ ଖୁସି ଜିଲାପିଟିଏ କିଣି ଆଣିବ ଖାଇବି ହସି ହସି ମାକୁ ମୁହିଁ କହିଲେ କିସ ହୋଇ ସେ ଯିବ ଖୁସି ଜିଲାପିଟିଏ କିଣି ଆଣିବ ଖାଇବି ହସି ହସି। ଧନ୍ୟବାଦ ପିଲାମାନେ।